ସୋମବାର ଷୋହଳ ତାରିଖ ଦିନ ହେଇଥିଲା, 7:15 ବ୍ଲାଷ୍ଟ ହେଲା। ତାଙ୍କେ ଉପରେ ଥିଲେ ଶ୍ୟାମସୁନ୍ଦର ରାୟ ଓ ବିଘ୍ନେଶ୍ୱର ବେହେରା। ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ ପାଇଁ ଆସ୍କା ମେଡ଼ିକାଲ ନିଆହେଲା। ତାଙ୍କେ କହିଲେ ଯେ 75% ବର୍ନ ହେଇଯାଇଛି, ଆଉ ଏଠି କିଛି ଟ୍ରିଟମେଣ୍ଟ ହେଇପାରିବନି, ଆମର ବର୍ନ ହୁଆ ନାହିଁ କିଛି, ଆଉ କଟକ ନେଇଯାଆନ୍ତୁ। ତାପରେ କଟକ ନିଆହେଲା, ତାଙ୍କେ କିଛି ଟ୍ରିଟମେଣ୍ଟ କଲେନି। ତଳେ ମାମୁଲ ଶୁଆଇଲେ 5 ସକାଳ 5 ନିଆହେଲା, ସନ୍ଧ୍ୟା 5 ପର୍ଯ୍ୟନ୍ତ ତାଙ୍କେ ସେଠି ରହିଲେ। ତାପରେ ବାଧ୍ୟ ହେଇକି ବରହମପୁର ଭୁବନେଶ୍ୱର ଅଣାହେଲା ପ୍ରାଇଭେଟ ମେଡ଼ିକାଲ। ବିଘ୍ନେଶ୍ୱର ବେହେରାଙ୍କ ମୃତ୍ୟୁ ହେଇଯାଏ, ଦାବି ହେଲେ 20 ଲକ୍ଷ ଦାବି ପୂରଣ ପ୍ଲସ୍ ତାଙ୍କର ସ୍ଥାୟୀ ନିଯୁକ୍ତି ଜଣଙ୍କୁ ଚାକିରି ପାଇଁ ପ୍ଲସ୍ ଏନ୍ଆର୍ର ବନ୍ଦୋବସ୍ତ ଯାହା କରିବା ପାଇଁ। କାହିଁକି ଏମ୍ ଡି ଯିଏ